ॐ दिवाकराय विद्महे प्रभाकराय धीमहि तन्नो सूर्यः प्रचोदयात्। प्रणाम ओडिशार प्रिय पूज्य पितृगण, पूज्य मातृगण, पूज्य भातृ ओ भग्नीगण समस्त को मोर सादर प्रणाम। ମୁଁ ଆପଣମାନଙ୍କର ପ୍ରିୟ କୃତାର୍ଥ ଦାସ, ଯିଏକି ଆପଣମାନଙ୍କର ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧାକୁ ଆଧାର କରି ଆଜି ୟୁଟ୍ୟୁବରେ ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ବାସ୍ତବରେ ମୁଁ ଆପଣମାନଙ୍କ ନିକଟରେ ଋଣୀ। ମହାଶୟ ମହାଶୟା ମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କାଲି ଅନୁଷ୍ଠିତ ହେଉଛି ଶତାବ୍ଦୀର ବିରଳ ସୂର୍ଯ୍ୟପରାଗ। ଏହି ବିରଳ ସୂର୍ଯ୍ୟପରାଗ ହିଁ ଆମକୁ କରୋନା ମହାମାରୀରୁ ମୁକ୍ତି ଦେବ। ଏହି ବିରଳ ସୂର୍ଯ୍ୟପରାଗ ହିଁ ଦେଶକୁ ଏକ ପ୍ରକାର ସମ୍ୟକ୍ ଚାଲୁଥିବା ସଂକଟ ବା ଚକ୍ରାକାର ଗତିରେ ଚାଲୁଥିବା ସଂକଟରୁ ମୁକ୍ତ ଦେବ। ଏହି ବିରଳ ସୂର୍ଯ୍ୟପରାଗ କାଲି ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଆଜି ରାତି 10:38 ଠାରୁ ହାଣ୍ଡି ଛାଡ଼ ଏବଂ ଦେବ ନୀତି ସମ୍ପୂର୍ଣ୍ଣ ଭାବରେ ନିଷେଧ ହୋଇଛି। ଏହି ପରାଗ ସମୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବିଶେଷ କରି ମୋର ଗର୍ଭବତୀ ମା ମାନେ, ଯେଉଁ ଗର୍ଭବତୀ ମହିଳା ମା ମାନେ ଗର୍ଭବତୀ ଅଛନ୍ତି, ସେମାନେ ବାହାରକୁ ବାହାରନ୍ତୁ ନାହିଁ, କାରଣ ପରାଗର ବେଶୀ କୁପ୍ରଭାବ ସେମାନଙ୍କ ଉପରେ ରହିବ। ମେଷ, ବୃଷ, ଧନୁ ଇତ୍ୟାଦି ରାଶିର ବ୍ୟକ୍ତିମାନେ ପରାଗ ଦର୍ଶନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଚାଲୁଅଛି, ତେଣୁକରି ଆପଣମାନେ କେହି ବି ପରାଗକୁ ଦର୍ଶନ କରନ୍ତୁ ନାହିଁ। ଆପଣମାନେ ନିଜ ଘରେ ବସି ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ। ଜଗଦୀଶ୍ୱର ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ। ନାରାୟଣଙ୍କର ଏହି ମନ୍ତ୍ର, ଯାହାକି ମୁଁ ଆପଣମାନଙ୍କୁ କହୁଛି, ଦୟାକରି ତାକୁ ପାଠ କରନ୍ତୁ। ହେ ନୂତନାମ୍ବୁଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏହି ମନ୍ତ୍ରକୁ ପାଠ କରନ୍ତୁ ଏବଂ ପରାଗ ସର୍ବମୋକ୍ଷ ହେବା ପରେ ନିଜେ ଦିବ୍ୟ ସ୍ନାନ କରନ୍ତୁ। ଏହି ଦିବ୍ୟ ସ୍ନାନ ସମୟରେ ଏହି ମନ୍ତ୍ରକୁ ପାଠ କରନ୍ତୁ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏବଂ ସୂର୍ଯ୍ୟନାରାୟଣଙ୍କୁ ସ୍ନାନ କରିବା ସରିବା ପରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓಂ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିଂ ଧନ୍ତୋରି ସର୍ବପାପାଗ୍ନି ପ୍ରଣତସ୍ମେ ଦିବାକର। ହେ ପ୍ରଭୁ, ରାହୁ ଖଣ୍ଡଗ୍ରାସ, କେତୁ ଖଣ୍ଡଗ୍ରାସ, ସୂର୍ଯ୍ୟ ପ୍ରଭାବରୁ ଆପଣ ମୁକ୍ତ ହୋଇଛନ୍ତି, ସେହିପରି ଭାବରେ ଏ ଜଗତକୁ ମଧ୍ୟ କରୋନା ମହାମାରୀ କବଳରୁ ମୁକ୍ତ କରିଦିଅନ୍ତୁ। ଏହା ହିଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏବଂ ପରିଶେଷରେ ମୁଁ ଆପଣମାନଙ୍କୁ କହିବି ଯେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସାମାଜିକ ଦୂରତା ହିଁ କରୋନାକୁ ହରାଇବାର ଏକ ଶ୍ରେଷ୍ଠ ଔଷଧ, କାରଣ କରୋନାର ଟୀକା ବା କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।